मोहन मंगराज परि गोटे थर्ड ग्रेड लोक आम विरुद्ध प्रश्न उठेबो आउ आमे तार उत्तर दबा नायक सर आपण आम पार्टी प्रेसिडेंट एते दिन रा राजनैतिक अभिज्ञता परे भी आपण एमिति गोटे भूल कले काहे कि एटा भूल नुहे मालत देवी बर मो राजनैतिक अभिज्ञता कहूँ एटा ही ठीक पाटे ପ୍ରଶ୍ନ ଉଠିଛି ମାନେ ତାର ଠିକଣା ଜବାବ ଦେଇ ସେ ପ୍ରଶ୍ନକୁ ସବୁଦିନ ପାଇଁ ଶେଷ କରିଦେବା ହେଉଛି ମୋର ଢଙ୍ଗ ନଚେତ୍ ସେମାନେ ତାଙ୍କ ମନଲକ୍ଷୀ ଉତ୍ତର ଲୋକମାନଙ୍କ ଭିତରକୁ ଛାଡ଼ିଦେବେ ସେଇଟାକୁ ଆମେ ଗୁଜବ କହିବା କୁଚ୍ଚାରଟନା କହିବା କି ଅନ୍ୟ କିଛି କିନ୍ତୁ ଥରେ ଲୋକଙ୍କ ମନରେ ଗୋଟେ ପରସେପ୍ସନ୍ ତିଆରି ହୋଇଗଲେ ତାକୁ ହଟେଇବା କଷ୍ଟ ସେମିତି ପରସେପ୍ସନ୍ ତିଆରି ହେବା ଆଗରୁ ତାକୁ ସାରିଦେବା ହେଉଛି ବୁଦ୍ଧିମାନର କାମ ଆମେ ଚାହିଁଲେ ସେ ବହିକୁ ବ୍ୟାନ୍ କରିଦେଇପାରିବା ବ୍ୟାନ୍ କରିବାର କାରଣ କ'ଣ ଦେଖାଇବା ଏ ବହି ମାଧ୍ୟମରେ ସମାଜର ପ୍ରତିଷ୍ଠିତ ଲୋକମାନଙ୍କର ସମ୍ମାନ ହାନି କରୁଛି ସେଥିପାଇଁ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ ଅପିଲ୍ କରିବାକୁ ପଡ଼ିବ ଆପଣ କ'ଣ ଚାହାନ୍ତି ବିଶାଲ ବସୁର ମର୍ଡ଼ର କେସ୍ ପୁଣି ଥରେ ଅଦାଲତ ସାମ୍ନାକୁ ଆସୁ ମୋହନ ମଙ୍ଗରାଜ କେବଳ ଆମର ସମ୍ମାନ ହାନି କରିବା ପାଇଁ ବହି ଲେଖିନି ନାୟକ ସାର୍ ବିଶାଲ ବସୁ ମର୍ଡ଼ର କେସ୍ରେ ରାୟ ସାହେବକୁ ଜେଲ୍ ପଠାଇବା ବି ତାର ଉଦ୍ଦେଶ୍ୟ ନୁହେଁ ଠିକ୍ ସେମିତି ମୋତେ ସ୍ତ୍ରୀ ବୋଲି କହି ନା ସିଏ ଆସି ମୋ ପାଖରେ ରହିବାକୁ ଚାହୁଁଛି ନା ମୋତେ ନେଇ ନିଜ ପାଖରେ ରଖିବାକୁ ଚାହିଁବ ତାର ଉଦ୍ଦେଶ୍ୟ ଅନ୍ୟ କିଛି ଅନ୍ୟ କିଛି ସେଇଟା ଜଣା ପଡ଼ିବ ମୀରା ଆମ ସାମ୍ନାକୁ ଆସିବା ପରେ ପ୍ରିନ୍ସ ଅଭିଯୋଗ ଏମିତି କରାଯାଏନି ହେଇପାରେ ତମେ ଯାହା କହୁଛ ସେଇଟା ସତ କିନ୍ତୁ ଯାହା ହବାର ଥିଲା ହେଇସାରିଛି ଏପର୍ଯ୍ୟନ୍ତ ତମର କିଛି କ୍ଷତି ହେଇଛି କି ହେଇପାରେ ଆଗକୁ ଯାଇ ଇନ୍ ଫ୍ୟୁଚର୍ କ୍ଷତି ହେବାର ପସିବିଲିଟିଜ୍ ଅଛି ସେଥିପାଇଁ ଅନ୍ୟମାନଙ୍କ ସାମ୍ନାରେ ଏମିତି ସିନ୍ କ୍ରିଏଟ୍ କରିବାର ମାନେ କ'ଣ ମୁଁ କିଛି ବୁଝିପାରୁନି ସିନ୍ ମୁଁ କ୍ରିଏଟ୍ କରିନି ଫଲ୍ଗୁ ମୁଁ ତ ସେଠୁ ଉଠି ଚାଲି ଯାଉଥିଲି ସିଏ ମୋତେ ପଛରୁ ଡାକି ଝଗଡ଼ା ଆରମ୍ଭ କଲା ସେଠୁ ଉଠି ଚାଲି ଯାଉଥିଲ କାହିଁକି ସେଇଟା ତ ମୁଁ ବୁଝିପାରୁନି ତାକୁ ସାମ୍ନାରେ ଦେଖିଲେ ମୋତେ ଇରିଟେସନ୍ ଫିଲ୍ ହେଉଛି ଆଇ କାଣ୍ଟ ଟଲେଟ୍ ହିମ୍ ଏନି ମୋର ତ କ'ଣ କରିବା ତାଙ୍କୁ ଘରୁ ବାହାର କରିଦେବ ନା ନିଜେ ପୁଣି ଥରେ ଘରୁ ପଳେଇବ ଦିଜ୍ ଆର୍ ନଟ୍ ଦ ସଲ୍ୟୁସନ୍ସ ଡାର୍ଲିଙ୍ଗ କଥା ତାଙ୍କ ସାଙ୍ଗରେ ଚାଲିଥିଲା ଠିକ୍ ଥିଲା ବଟ୍ ଫ୍ରେଣ୍ଡଙ୍କ ସାଙ୍ଗରେ ଏମିତି ବିହେଭ୍ କରିବାର କିଛି ମାନେ ନଥିଲା ମୁଁ ତାଙ୍କୁ କୌଣସି ପ୍ରକାର ମିସ୍ବିହେଭ୍ କରିନି ଫଲ୍ଗୁ ରାଦର ସିଏ ଉପରେ ପଡ଼ି କଥା ବଢ଼ିଲି ତମେ କ'ଣ କଲ ସିଏ କ'ଣ କଲେ ସେଇଟା ବି କଥା ହିଁ ନାହିଁ କଥା ସେଇଟା ଯେଉଁଠି ଘଟଣା ସରିଲା ପ୍ରିନ୍ସ ମ୍ୟାଟରଟାକୁ ତମେ ଏମିତି ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ଯିବାକୁ ଦେଲ ଯେଉଁଠି ଭାଇ ଫ୍ରେଣ୍ଡଙ୍କ ଉପରକୁ ହାତ ଉଠେଇଲେ ଆଉ କନ୍ସିକ୍ୱେଣ୍ଟଲି ଆଣ୍ଟି ଭାଇଙ୍କ ଉପରକୁ ହାତ ଉଠେଇଦେଲେ ଭାଉଜ କହି ଆସୁଥିଲେ ଆଉ କହୁ କହୁ କାଳେ ତାଙ୍କ ବାହାଘର ପଛର ଗୁମର ଖୋଲିଯିବ ବୋଲି ସେ ସେଇ ଭୟରେ ଭାଉଜଙ୍କ ଉପରକୁ ହାତ ଉଠେଇଲା ତାଙ୍କୁ ଚୁପ୍ କରିବା ପାଇଁ ଆଉ ସେଇଟା ମାମାଙ୍କୁ ଭଲ ଲାଗିଲାନି ତେଣୁ ସେ ତାକୁ ମାରିଲେ ଏଥିରେ ମୋର କ'ଣ ଦୋଷ
ଜେଜେବାପା, ମୁଁ ଆହ୍ୱାନ ସହିତ କଥା ହେଇଗଲି। ସେ ଆସି ଏଠି ଆମ ପାଖରେ ରହିବା ପାଇଁ ରାଜି ଅଛି। କେବେ ଆସିବ? ତା ଆସିବାଟା ସିଏ ତମ ଉପରେ ଛାଡ଼ି ଦେଇଛି। ମୋ ଉପରେ? ନା, ଏକ୍ଜାକ୍ଟଲି ତମ ଉପରେ ନୁହଁ। ତାର କହିବାର କଥା ହେଲା, ଯଦି ଦେବରାୟ ଫ୍ୟାମିଲିର କେହି ଜଣେ ମୁର ବି ଯାଇ ତାକୁ ଏକଥା କହିବେ ଆଉ ସାଙ୍ଗରେ ନେଇକି ଆସିବେ, ତାହେଲେ ସେ ଏଠିକି ଆସିବ। ଦେବରାୟ ଫ୍ୟାମିଲିର ମୁର ବି ତ ତମେ। ଆଲୋ ମା, ତୁ କଥାଟା ବୋଧେ ଠିକ୍ ଭାବରେ ବୁଝିନୁ। ମୁରବୀ ମାନେ ସିଏ ତୋ ବାପା ମା କଥା କହୁଥିବେ। ନା, ସେ ଆସି ଯେଉଁ ଘରେ ରହିବ ସେଇ ଘରର ମୁରବୀଙ୍କ କଥା କହୁଛି ସେ। ମୋ ବାପା ମାମା ତ ଏ ଘରେ ରହୁନାହାନ୍ତି, ମୁରବୀ ହେବେ କେମିତି? ଦି ଚାରି ଦିନ ପାଇଁ ନୁହଁ, ବରଂ ତାକୁ ଏ ଘରେ ସବୁଦିନ ପାଇଁ ରହିବା ପାଇଁ ପଡ଼ିବ। ଏଇଟା ତାକୁ କହିଛୁ ତ? ସିଏ ଏଠି ଘର ଯାଇ ରହିବାକୁ ରାଜି ଅଛି, ଆଉ କ'ଣଟା କହିବି। ଆଚ୍ଛା, ଏମିତି କଥା? ତାହେଲେ ତୋ ଜେଜେମା ସାଙ୍ଗରେ ମୁଁ କଥା ହେବି, ଶୁଭ ତିଥି ଲଗ୍ନ ଦେଖି ଯିବି, ସିଧା ଯାଇ ତୋ ବରକୁ ବରଣ କରି ନେଇ ଆସିବି। ଥ୍ୟାଙ୍କ ୟୁ ଜେଜେବାପା। ନାଇଁ ନାଇଁ, ଏତେ ଶୀଘ୍ର ଥ୍ୟାଙ୍କ ୟୁ ଦେବା ଦରକାର ନାହିଁ, କାରଣ ୟା ଭିତରେ ଗୋଟେ ବହୁତ ବଡ଼ କିନ୍ତୁ ଯୋଡ଼ା ହେଇଯାଇଛି। ବଡ଼ କିନ୍ତୁ କ'ଣ? ଆରେ ମା, ଆମେ ଏତେ କଥା ଏପଟେ ଭାବିଗଲେଣି ଯେ, ହେଲେ ତୋ ବାପା ମାମାଙ୍କ ଅନୁମତି ବିଷୟରେ ତ କେହି ଭାବିନାହାନ୍ତି। ତାଙ୍କ ଅନୁମତି ବିଷୟରେ କାହିଁକି ଭାବିବ? କାହିଁକି ଭାବିବ ମାନେ? ଆରେ ସେମାନେ ତ ବାପା ମା ହୁଅନ୍ତୁ, ସେମାନେ ମୋ ବାପା ମା ବୋଲି ମୁଁ ସେମାନଙ୍କ କଥା ଶୁଣିବି, ତାଙ୍କୁ ପଚାରିବି। ଆଚ୍ଛା, ମୋତେ କହିଲ, ସେମାନେ ତାଙ୍କ ବାପା ମାଆଙ୍କ କଥା କେତେ ଶୁଣିଛନ୍ତି? ନୀତି ନିୟମ ପ୍ରଥା ପରମ୍ପରା ଏସବୁ ସେଇମାନଙ୍କ ପାଇଁ ଖୋଜାଯାଏ ଯେଉଁମାନେ ଏସବୁକୁ ମାନନ୍ତି। ଯେଉଁମାନେ ନିଜର ଜିଦ୍ ଆଉ ଅହଙ୍କାର ପାଇଁ ଏସବୁକୁ ଗୋଡ଼ରେ ଆଡ଼େଇ ଦେଇ ଚାଲିଯାଆନ୍ତି, ଆମେ ସେମାନଙ୍କ କଥା କାହିଁକି ଭାବିବା? ଦେଖ ମା, କଣ୍ଟାକୁ କଣ୍ଟାରେ କଢ଼ାଯାଏ। କେହି ଜଣେ ଆମ ଦେହରେ କଣ୍ଟା ଫୋଡ଼ିଦେଲା ବୋଲି କ'ଣ ଆମେ ବି ତା ଦେହରେ କଣ୍ଟା ଫୋଡ଼ିବା? ତା ନହେଲେ ଦେହରେ କଣ୍ଟା ଫୁଟିବାର ଯନ୍ତ୍ରଣାଟା କେତେ ସେଇଟା ସେମାନଙ୍କୁ ବୁଝେଇ ହେବନି ଜେଜେ। ନା ମୁଁ ତାଙ୍କ ପାଖକୁ ଯିବି, ନା ତାଙ୍କୁ ଏ ବିଷୟରେ କିଛି ପଚାରିବି। ତାଙ୍କର ଯାହା କରିବାର ଅଛି ସେ କରନ୍ତୁ। କ'ଣ ଭାଉଜ, ଗେମ୍ ଖେଳୁଛ? ଆରେ ପୁତୁ, ଆଉ କ'ଣ ଖବର କୁହ? ଭାଇ କୁଆଡ଼େ ଯାଇଛି କି? କହିକି ଯାଇନାହାନ୍ତି, କ'ଣ ହେଲା କି? ଭାଇ ସାଙ୍ଗରେ ଟିକେ କଥା ଥିଲା। ନୋ ପ୍ରୋବ୍ଲେମ୍, ତମେ ମୋତେ କହିଦିଅ, ସିଏ ଆସିଲେ ମୁଁ ତାଙ୍କୁ କନ୍ଭେ କରିଦେବି, ଅଦରୱାଇଜ୍ ଫୋନ୍ ଲଗେଇ ଦେଉଛି, ତମେ ନିଜେ କଥା ହେଇଯାଅ। ଫୋନ୍ରେ କହିଲେ କିଛି ଲାଭ ହେବନି। କଥାଟା କ'ଣ କି? ଖୋଜ, ମୁଁ ଯେତେ ଯେତେ ଖୋଜୁଛି ଆହ୍ୱାନ ବିଷୟରେ ସେତେ ସେତେ ଅଧିକ ଇନଫର୍ମେସନ୍ ପାଉଛି। ଦିଦିଙ୍କ ବର ଖୋଜିଲା ବେଳେ ବରର ବ୍ୟାକ୍ଗ୍ରାଉଣ୍ଡ ଇନଫର୍ମେସନ୍ କଲେକ୍ଟ କରିବା ନିହାତି ଦରକାର। ବଟ୍ ଦିଦି ତ ବାହା ହେଇସାରିଛନ୍ତି, ଏବେ ସେସବୁ କରିକି ପରିଶ୍ରମ କାହିଁ କରୁଛ? ଭାଉଜ, ମୋତେ ଲାଗୁଛି ଆମ ଦିଦି ଫସିଯାଇଛି। ଏଇଟା ତ ଓପନ୍ ଯେ ଆହ୍ୱାନ ଦାସଙ୍କ ପ୍ରେମରେ ଆମ ଦିଦି ଫସି ଯାଇଛନ୍ତି ଆଉ ବାହା ବି ହେଇଛନ୍ତି, ଏଥିରେ ଲାଗିବାରେ କ'ଣ ଅଛି? ଦିଦି ଆହ୍ୱାନକୁ ଭଲ ପାଇକି ବାହା ହେଇଛି ଏଇଟା ଠିକ, କିନ୍ତୁ ଆହ୍ୱାନ ଦିଦିକୁ ଫସେଇଛି ତା ଚାଲରେ। ଚାଲରେ ମାନେ? ଭାଉଜ, ଆହ୍ୱାନ ଟାର୍ଗେଟ୍ ଦିଦି ନୁହେଁ, ଦିଦି କେବଳ ମାଧ୍ୟମ। ଆଉ ଆହ୍ୱାନ ତାର ଏ ମାଧ୍ୟମକୁ ହାତେଇ ସାରିବା ପରେ ସେ ତାର ଟାର୍ଗେଟ୍କୁ ଯିବ।
କିନ୍ତୁ ସମସ୍ତେ ତ ତାକୁ ଭଲ ବୋଲି କହୁଛନ୍ତି। ସେଇଟା ହିଁ ଏବେ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଇଛି। ତାଙ୍କ ଟାର୍ଗେଟ କ'ଣ ହେଇପାରେ ବୋଲି ଭାବୁଛ? ହେଇପାରେ ଆମ କମ୍ପାନୀ, ଆମ ପ୍ରପର୍ଟି। ପୁତୁଲ, ତୁ ଆସି ଏଇଠି ବସିଛୁ, ମୁଁ ତତେ ଘରଟା ସାରା ଖୋଜି ସାରିଲିଣି। ତୁ ମୋତେ ଖୋଜୁଥିଲୁ? ହଁ, ଶୁଣିଲି ତୁ ଆସିଛୁ, ତୋ ସହିତ ମୋର କଥା ଅଛି। ଆ, ମୋ ରୁମ୍‌ରେ ବସିକି କଥା ହେବା। ଦିଦି ଆହ୍ୱାନଙ୍କୁ ଭଲ ପାଇକି ବାହା ହେଇଛି, ଏଇଟା ଠିକ୍। କିନ୍ତୁ ଆହ୍ୱାନ ଦିଦିକୁ ଫସେଇଛି ତା ଚାଲରେ। ଆଉ ଯୋ ଆହ୍ୱାନ ଟାର୍ଗେଟ ଦିଦି ନୁହେଁ, ଦିଦି କେବଳ ମାଧ୍ୟମ। ଆଉ ଆହ୍ୱାନ ତାର ଏଇ ମାଧ୍ୟମକୁ ହାତେଇ ସାରିବା ପରେ ସେ ତାର ଟାର୍ଗେଟକୁ ଯିବ। ଏବେ ଆମକୁ ବୁଝିଯିବାକୁ ହେବ ଯେ ଆମ ସମୟ ବିତି ଯାଇଛି। ଆମେ ଖାଲି ବଳକା ଜୀବନ ବଞ୍ଚିଛୁ, ନା ସମୟ ଆମ ସାଥିରେ ଅଛି, ନା ଆମେ ସମୟ ସାଥିରେ ଅଛୁ। ଆମ ନିଜ ପିଲାମାନେ ତ ଆମ ସାଥିରେ ନାହାନ୍ତି ରତ୍ନା, ଆଉ ସମୟ କଥା କ'ଣ କହୁଛ? ସେଥିପାଇଁ ବି ପିଲାମାନେ ଦୋଷୀ ନୁହନ୍ତି, ଦୋଷ ଏଇ ସମୟର। ଏଇ ସମୟ ହିଁ ଆମକୁ ତାଙ୍କ ପାଖରେ ଅଲୋଡ଼ା କରିଦେଇଛି। ନାଇଁ ରତ୍ନା, ଆମେ ଅଲୋଡ଼ା ହେଇଯାଇନା, ବରଂ ତା ବାପା ମାଆଙ୍କୁ ଛାଡ଼ି ଆଦ୍ୟାଶା ଆମକୁ ହିଁ ବାଛିଛି। ବାଛିଥିଲେ ଏ ବାହାଘର ଆଗରୁ ସେ ବାହାଘର କଥା ଆମକୁ ଜଣେଇଥାନ୍ତା। କିନ୍ତୁ ସିଏ ତ ସୂଚନା ଟିକେ ବି ଦେଲାନି। ଏବେ ଯଦି ଆମେ ତା କଥା ଅନୁସାରେ ଆହ୍ୱାନଙ୍କୁ ଡାକି ଆଣିବା, ତାହେଲେ କାଲି ନନ୍ଦିନୀ ପାଖରେ ଉତ୍ତରଦାୟୀ ହେଇଯିବା। ତା ଝିଅ ବାହା ହେଲା, ତା ଜ୍ୱାଇଁଙ୍କୁ ଆମେ ଘରକୁ ଆଣି ଘର ଜ୍ୱାଇଁ କଲେ, ଅଥଚ ତାକୁ ପଚାରିଲେନି। ମିଷ୍ଟର ଦେବରାୟ, ଏଇଟା ଆମ ଅଧିକାରର ସୀମା ବାହାରର କଥା। ଏ ଅଧିକାର କେବଳ ବାବୁ ଆଉ ନନ୍ଦିନୀଙ୍କର। ଏସବୁ କଥା ମୁଁ ଆଦ୍ୟାଶକୁ ବୁଝେଇଛି ରତ୍ନା, ବହୁତ ବୁଝେଇଛି। ପାଗଳିଟା ବୁଝିବା ପାଇଁ ନାରାଜ, ସିଏ ଓଲଟା କହୁଛି କି ଯେ ଯେଉଁମାନେ ତାଙ୍କ ବାପା ମାଆଙ୍କୁ ଖାତିର କଲେଣି, ମୁଁ ସେମାନଙ୍କୁ ଖାତିର କରିବି କାହିଁକି? ୟା ପରେ ମୁଁ ତାକୁ କେମିତି ବୁଝେଇବି ରତ୍ନା, ତୁମେ କୁହ। ଏପଟେ ଆହ୍ୱାନ ଆସି କହୁଛି ଯେ ଆଦ୍ୟାଶାକୁ ତା ଘରକୁ ନେଇଯିବ, କିନ୍ତୁ ଆଦ୍ୟା ସେଥିରେ ରାଜି ନୁହଁ। ଏ ଘରେ ଆସି ରହିବା ପାଇଁ ଆହ୍ୱାନଙ୍କୁ ରାଜି କରିସାରିବା ପରେ ଆଉ ଏ ପ୍ରଶ୍ନ କାହିଁକି? ପ୍ରଶ୍ନ ହେଉଛି ଆଦ୍ୟା କଥାରେ ଆହ୍ୱାନ ରାଜି ହେଲାବେଳେ ଯେଉଁ ସର୍ତ୍ତ ରଖିଛି, ଏ ଘରର ମୁରବୀ ମାନେ ତମେ କି ମୁଁ, ଆମ ଭିତରୁ କେହି ଜଣେ ଯାଇ ତାକୁ ବରଣ କରି ନ ଆଣିଲେ ସେ ଏ ଘରକୁ ଆସିବନି। ରତ୍ନା, ଏଭଳି ପରିସ୍ଥିତିରେ ଆମକୁ ଯାହା ହେଲେ ଗୋଟେ କିଛି ନିଷ୍ପତ୍ତି ନେବା ପାଇଁ ପଡ଼ିବ।
ନାଇଁ ଯଦି ଏଇ କଥାକୁ ନେଇ ସେମାନଙ୍କର ସମ୍ପର୍କ ଭାଙ୍ଗିଯାଏ ତାହେଲେ ଶେଷରେ ଆମେ ହିଁ ଦାୟୀ ରହିବା। ମିଷ୍ଟର ଦେବରାୟ, ଦାୟିତ୍ୱ ଆମର ନୁହେଁ, କିନ୍ତୁ ଦାୟୀ ଆମେ ରହିବା। ୟାଠୁ ବିଡ଼ମ୍ବନାର କଥା ଆଉ କ'ଣ ଅଛି? ତମେ ଯିବ କୁଆଡ଼େ? ଆହ୍ୱାନ ପାଖକୁ। ନା, ତମେ ଯାଅ। କାହିଁକି, ତମେ ଗଲେ ଅସୁବିଧା କ'ଣ ଅଛି? ଅସୁବିଧା ଅଛି, ଏସବୁ କାମରେ ଘରର ପୁରୁଷମାନେ ହିଁ ଯାଆନ୍ତି। ଆମେ ଘର ମୁହଁରୁ ବନ୍ଦାପନା କରି ପାଛଟି ନେବୁ, ବରଣ କରିବା ଦାୟିତ୍ୱ ତମର। ସେଦିନର କଥା ଉପରେ ତମେ ମୋତେ ଏ ଯାଏ କିଛି କହିଲନି ତ? ସେଦିନର କଥା ମାନେ? ମାନେ ତମେ ମୋତେ ମାନେ ପଚାରୁଛ? ଆରେ ବାବା, ତମେ ଡେଫିନେଟଲି କିଛି କହିଲେ ସିନା ମୁଁ ବୁଝିବି। ସେଦିନର କଥା ମାନେ କୋଉ କଥା? ତା ମାନେ ତମେ ମୋ କଥାକୁ ଏ ଯାଏ ସିରିୟସଲି ନେଇନ। ମୋହନ, ଏତେ ଦିନ ଭିତରେ ମୁଁ କେବଳ ତମକୁ ଗୋଟେ କଥା କହିଥିଲି, ସେଇଟା ତମେ କରିବ କି ନାହିଁ ମୋତେ ଜଣେଇଥାନ୍ତ। ମୁଁ ରତ୍ନା ଦେବରାୟକୁ ହଟେଇବା କଥା କହୁଛି। ତମେ କ'ଣ ଭାବୁଥିଲ ରତ୍ନା ଦେବରାୟକୁ ହଟେଇବା କଥାଟା ମୁଁ ଥଟା ପରିଆସରେ କହିଛି ବୋଲି? ନା, ସେ ସମୟଟା ଥଟା ପରିଆସର ଥିଲା, ନା ବର୍ତ୍ତମାନ ସେ ସମୟ ଅଛି। ଏଇଟା ବର୍ତ୍ତମାନ ମୋ ପାଇଁ ସବୁଠୁ ସିରିୟସ୍ କ୍ୱେଶ୍ଚନ୍, ମୋର ଉତ୍ତର ଦରକାର। ୟେସ୍ ଅର୍ ନୋ? ମୀରା, ତମେ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲ, ଯଦି ତା ଉତ୍ତରଟା ନାହିଁ ହୁଏ, ତମକୁ ଛାଡ଼ି ମୋତେ ଗୋଟେ ଲୋକ ଖୋଜିବାକୁ ପଡ଼ିବ ଯିଏ ମୋ ପ୍ରଶ୍ନର ଉତ୍ତରରେ ହଁ କହି। ୟେସ୍, ଓନ୍ଲି ୟେସ୍। ମୋତେ ଛାଡ଼ିଦେଲେ ତମର ଏ ପ୍ରଶ୍ନର ଉତ୍ତରରେ ହଁ କହିଲା ଭଳି ଲୋକ ତମେ କେବେ ବି ପାଇବନି ମୀରା। ଏ ଜନ୍ମରେ ତ ନିଶ୍ଚୟ ନୁହେଁ। ଏବେ ତମେ ଗୋଟେ ଛୋଟ ପରିସରର ପରିଧି ଭିତରେ ଅଛ, ଉପମଣ୍ଡୁକ। କୂଅ ଭିତରେ ଜନ୍ମ ହେଇ ସେଇ କୂଅ ଭିତରେ ବଢ଼ିଥିବା ବେଙ୍ଗ ପାଇଁ ସେଇ କୂଅଟା ହିଁ ଦୁନିଆ। ମୀରା, ତମେ ମୋତେ ଏଇଟା ପ୍ରୋଭୋକ୍ କରିବା ପାଇଁ କହୁଛ ନା? ମୋହନ, ମୁଁ ଯେଉଁ ସ୍ୱପ୍ନ ଦେଖିଛି ଆଉ ତମେ ଯେଉଁ ଆଶା ରଖିଛ ସେସବୁ ଫଳରେ ପରିଣତ ହେବ ଯଦି ରତ୍ନା ଦେବରାୟ ମରିବ, ନଚେତ୍ ଜୀବନଟାକୁ ଏମିତି ବା ୟାଠୁ ଅଧିକ ଖରାପ ସ୍ଥିତିରେ ବିତେଇବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆରେ ଦିନା ହେଇଥିବ। ଦିନା ଭାଇ, କ'ଣ ହେଲା? ତୁ ଏଠି ସେଠି କେ? ମୋହନ, ଆମ କଥା କିଏ ଶୁଣୁଥିଲା?
ବିନା ଆସ। राजन, व्हाट आर यू डूइंग देयर? ना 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 मेरा मतलब कुछ से आम कथा किछि भी सुनी नथिबो। से आम कथा सुनी नथिबो बोली तमे केम जानलो? लोकडा तमिल आ किछि सिंपल इंग्लिश छोडा आ किछि बुझेनी बोली तमे ही त मते कहिछ। तछडा ମୁଁ ବି ତାକୁ ବହୁତ ଥର ହିନ୍ଦୀ ଆଉ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା ବି କରିଛି, ବଟ୍ ସେ କିଛି ବି ବୁଝେନି। ସିମ୍ପଲି ଗୋ କହିଲେ ଯିବ, ଆଉ ଷ୍ଟପ୍ କଲେ ରହିବ। ମୋତେ ଲାଗୁଛି ସେ ଆମ କଥାରୁ କିଛି ବି ବୁଝିନଥିବ। ନାଇଁ ମୋହନ, ଲୋକଟା ବେଶ କିଛି ଦିନ ହବ ଓଡ଼ିଶାରେ ରହିଲାଣି। Come on, come on, Mira, come on।